ପ୍ରେମମୟୀ ମଧୁମୟୀ ଦିବ୍ୟଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଭାଇ ଅପାମାନଙ୍କୁ ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ରାଧାଙ୍କ ଚେତନା, ରାଧାସ୍ କନସିୟସନେସ୍। ଆମେମାନେ ପୋଥି ପୁରାଣରୁ ରାଧାଙ୍କର କଥା ପଢିଛେ, ରାଧାକୃଷ୍ଣଙ୍କର ଲୀଳା ବିଷୟରେ ଜାଣିଛେ, ପ୍ରେମ ଓ ସମର୍ପଣର ଚରମ ନିଦର୍ଶନ ରୂପେ ରାଧାଙ୍କୁ ଆମେ ଚିହ୍ନିଛେ। ସେଇ ରାଧାଙ୍କର ପ୍ରେମ ଏତେ ମହନୀୟ କାହିଁକି? ସେ କିପରି ଏତେ ବଡ ସମର୍ପିତ ଜୀବନ ବଞ୍ଚି ପାରୁଥିଲେ? କେମିତି ଚେତନା ଥିଲା ତାଙ୍କର? କଣ ଥିଲା ତାଙ୍କର ସାଧନାର ପ୍ରଣାଳୀ, ଯାହାଦ୍ୱାରା ସେ ଭଗବାନଙ୍କର ଏତେ ପ୍ରିୟ ଏବଂ ଏତେ ଅନ୍ତରଙ୍ଗ ହୋଇପାରିଥିଲେ? କିଏ ସେ ରାଧା? ମା କଣ କହୁଛନ୍ତି? ପ୍ରଭୁ ଶ୍ରୀ ଅରବିନ୍ଦ କେମିତି ଚିହ୍ନେଇ ଦେଇଛନ୍ତି ରାଧାଙ୍କୁ ଆମମାନଙ୍କୁ? କଣ ସମ୍ପର୍କ କୃଷ୍ଣଙ୍କ ସହିତ ରାଧାଙ୍କର? ଏସବୁ କଥା ଆଜି ଆମେ ଆଲୋଚନାର ପର୍ଯ୍ୟାୟକୁ ଆଣିବା। ଥରେ ଗୋପୀମାନେ ଯମୁନା କୂଳରେ ଶ୍ରୀକୃଷ୍ଣଙ୍କ ସହିତ କିଛି ଆଳାପ ଆଲୋଚନା ମଧ୍ୟରେ ମଜି ରହିଥିଲେ। ଜଣେ ଗୋପୀ କୃଷ୍ଣଙ୍କୁ ଏମିତି ପଚାରିଲେ ଯେ, କୃଷ୍ଣ, ଆମେ ସମସ୍ତେ ତ ତୁମକୁ ବହୁତ ଭଲ ପାଉଛୁ, ତୁମ ପାଇଁ ହିଁ ଆମ ଜୀବନ ଉତ୍ସର୍ଗୀକୃତ ହେଇକି ରହିଛି, କିନ୍ତୁ ତୁମେ ତ ସମସ୍ତଙ୍କ ଠାରୁ ରାଧାଙ୍କୁ ଅଧିକ ଭଲ ପାଅ, କାହ୍ନା କାହିଁକି ଏ ଭେଦଭାବ ତୁମର ରହିଛି? ଯଦିଓ ଆମେ ଜାଣୁଛେ ଯେ, ଆମେ ପଢିଛେ ମଧ୍ୟ ଯେ ଗୋପୀମାନେ ହଉଛନ୍ତି ବଡ ବଡ ବହୁତ ଆସ୍ପୃହାବାନ ଆତ୍ମା ଗୁଡିକ ସେମାନେ ଥିଲେ, ତେବେ ମଧ୍ୟ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଥିଲେ କାହିଁକି ସେ ରାଧାଙ୍କୁ ଅଧିକ ଭଲ ପାଆନ୍ତି। ଶ୍ରୀକୃଷ୍ଣ ଏଇ କଥା ଶୁଣି ଉଠିଲେ ଏବଂ ଲଇଁ ପଡି ଯମୁନା ନଦୀର କୂଳରୁ ପାଣି ଛୁଇଁଥିବା ସେ ଜାଗାରୁ ଗୋଟିଏ ପଥର, ଛୋଟ ପଥରଟି ଉଠେଇ ଆଣିଲେ ଏବଂ କହିଲେ ୟାକୁ ଭାଙ୍ଗ। ଭାଙ୍ଗିଲେ ଗୋପୀମାନେ। ସେ ଭାଙ୍ଗିଲା ପରେ କହିଲେ ତା ଭିତରେ ପାଣି ଯାଇଛି? ସେ କହିଲେ ନା, ୟା ଭିତରେ ଶୁଖିଲା ଅଛି, ଉପରେ ପାଣି ଲାଗିଛି। କହିଲେ ଠିକ ସେହିପରି କେତେ ଜଣ ଅଛନ୍ତି ପାଣି ଭିତରେ ରହି, ଯେମିତି ପଥରଟି ଭିତରକୁ ପାଣି ପ୍ରବେଶ କରିନି, ସେମିତି ଭଗବାନଙ୍କ ସହିତ ସେମାନେ ସମ୍ପର୍କିତ ହେଇକି ରହିଥାନ୍ତି, କିନ୍ତୁ ତାଙ୍କରି ଚେତନା ଭିତରେ ସେମାନେ ପ୍ରବେଶ କରିପାରନ୍ତି, ଭଗବତ ଚେତନା ତାଙ୍କ ଭିତରେ ପ୍ରବେଶ କରିପାରେନି। ତାପରେ ଦେଖିଲେ ତାଙ୍କ ଉତ୍ତରୀୟକୁ, ଯୋଉ ଉତ୍ତରୀୟଟି କି ଏଇ ପଥରଟି ଗୋଟେଇଲା ବେଳେ ଟିକେ ଓଦା ହେଇଯାଇଥିଲା ପାଣିରେ। କହିଲେ ଦେଖ ଏଇଟା କେମିତି ପାଣିରେ ଓଦା ହେଇଗଲା, ଟିକେ ପାଣିର ସ୍ପର୍ଶ ବାଜିଛି କି ନାହିଁ, ସେ ପାଣିକୁ ଟାଣି ଆଣିଲା ଏବଂ ଓଦା ହେଇଗଲା। କିନ୍ତୁ ଦେଖ ଏଇ ପବନ ବାଜିଲା, ଶୁଖିବାକୁ ଆରମ୍ଭ କଲାଣି, ଶୁଖି ବି ଯିବ। ଏମିତି ଇଏ ପୁରାପୁରି ପାଣି ଠାରୁ ଅଲଗା ବି ହେଇଯିବ। ତାର ଅର୍ଥ ଏମିତି କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ କି ଭଗବାନଙ୍କ ସଂସ୍ପର୍ଶରେ ଆସନ୍ତି, ତାଙ୍କ ଚେତନା ସହିତ ମିଳିତ ହୁଅନ୍ତି କିଛି ସମୟ ପାଇଁ, ପୁନର୍ବାର ଜାଗତିକ କାମନା ବାସନା ଗୁଡିକ ଭିତରେ ବୁଡିଯାଇ ପୁଣି ଥରେ ତାଙ୍କ ଚେତନାରୁ ବିଚ୍ଛିନ୍ନ ହେଇଯାଆନ୍ତି। ତାପରେ କହିଲେ ଆଚ୍ଛା ତୁମେ ମୋ ପାଇଁ ଯୋଉ ମିଠାଟି ଦେଇଥିଲ, ଗୁଡ ତିଆରି ମିଠାଟିଏ ଜଣେ ଗୋପୀ ରାଧାଙ୍କୁ ଦେଇଥିଲେ ଖାଇବା ପାଇଁ, ଯୋଉ ମିଠାଟି ଦେଇଥିଲ ମୁଁ ତାକୁ ଧରିଥିଲି, ଏଇ ପଥରଟି ଗୋଟେଇଲା ବେଳେ ତାହା ପାଣିରେ ପଡିଗଲା, ଖୋଜି ଆଣ ମୋ ପାଇଁ। ଗୋପୀ ଖୋଜିଲେ, କେତେ ଖୋଜିଲେ ପାଇଲେନି। କହିଲେ କାହ୍ନା ସେ ତ ପାଣିରେ ମିଳେଇ ଯାଇଛି, କୋଉଠୁ ପାଇବୁ ଆମେ? ମୋ ପାଖରେ ଆଉ ଗୋଟେ ଅଛି, ତୁମେ ନିଅ। କୃଷ୍ଣ ହସିଲେ, କହିଲେ ଠିକ ସେଇଭଳି ରାଧାଙ୍କ ଚେତନା, ସେ ପୁରାପୁରି ଯେମିତି ମିଠାଟି ପାଣି ଭିତରେ ମିଳେଇ ଯାଇଛି, ଠିକ ସେଇଭଳି ତାର ଅସ୍ତିତ୍ୱ ସେ ହରେଇଛି, ଠିକ ସେଇଭଳି ମୋରି ଚେତନା ଭିତରେ ରାଧାଙ୍କ ଚେତନା ପୁରାପୁରି ତାର ଅସ୍ତିତ୍ୱ ହରେଇଛି। ତେଣୁ ରାଧା ମୋର ଏତେ ପ୍ରିୟ। ଗୋପୀମାନେ ସମସ୍ତେ ଶୁଣି ଲଜ୍ଜିତ ଅନୁଭବ କରିଥିବେ। ବା ନିଜ ଚେତନାରେ ସେତିକି ଅଗ୍ରଗତି ପାଇଁ ଆସ୍ପୃହାଶୀଳ ହୋଇ ଉଠିଥିବେ ନିଶ୍ଚୟ। ତେବେ ଏଇ ରାଧା କିଏ ବୋଲି ମା କଣ କହୁଛନ୍ତି? ମା କହୁଛନ୍ତି, "Krishna is the flute player. That is to say, the immanent and universal divine who is the supreme power of attraction and the soul, the psychic personality called here Radha, who responds to the call of the flute player." Shrikrishna ହେଉଛନ୍ତି ଏ ବିଶ୍ୱରେ ଭଗବାନଙ୍କ ଅବତାର, ଯିଏକି ପରମ ଆକର୍ଷଣର ଶକ୍ତି। ସେ ହେଉଛନ୍ତି ବଂଶୀବାଦକ, ଯିଏ ବଂଶୀ ସ୍ୱନରେ ସମସ୍ତ ଆତ୍ମାଙ୍କୁ ନିଜ ଆଡକୁ ଡାକନ୍ତି, ଆକର୍ଷଣ କରନ୍ତି। ଆଉ ଆତ୍ମା ଓ ଚୈତ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ଏଠି ରାଧା, ଯିଏକି ସେଇ ଶ୍ରୀକୃଷ୍ଣଙ୍କର ବଂଶୀର ଆବାହନକୁ ଶୁଣି ତାଙ୍କରି ଅଭିମୁଖେ ସଦା ସର୍ବଦା ଆକର୍ଷିତ ହେଉଛନ୍ତି। ଅର୍ଥାତ୍ ରାଧା ହେଉଛନ୍ତି ସିଏ, ଯିଏ ନିରନ୍ତର ଭଗବାନଙ୍କର ଆହ୍ୱାନର ପ୍ରତ୍ୟୁତ୍ତର ଦିଅନ୍ତି, ତାଙ୍କ ଆଡକୁ ସଦା ସର୍ବଦା ଉନ୍ମୁଖ ହେଇ ରହିଥାନ୍ତି, ତାଙ୍କ ଆଡକୁ ଆକର୍ଷିତ ହେଉଥାନ୍ତି। ଅନ୍ୟ କୌଣସି ପ୍ରଭାବ ନୁହେଁ, କେବଳ ଭଗବାନଙ୍କ ପ୍ରଭାବ ପ୍ରତି ଯିଏ ଉନ୍ମୁକ୍ତ, ସେ ହେଉଛନ୍ତି ରାଧା। ଭଗବାନ ହଉଛନ୍ତି କୃଷ୍ଣ ଏବଂ ରାଧା ହଉଛନ୍ତି ବ୍ୟକ୍ତିର ଅନ୍ତରାତ୍ମା ବା ଚୈତ୍ୟ ବ୍ୟକ୍ତିତ୍ୱଙ୍କର ପ୍ରତୀକ। ଶ୍ରୀ ଅରବିନ୍ଦ କହୁଛନ୍ତି, "The desire of the soul for God is there thrown into symbolic figures in the lyrical love cycle of Radha and Krishna. The nature soul in man seeking for the divine soul through love, seized and mastered by his beauty, attracted by his magical flute." ରାଧାକୃଷ୍ଣଙ୍କର ପ୍ରେମ ହଉଛି ମାନବାତ୍ମାର ଭଗବାନଙ୍କ ପ୍ରତି ଆସ୍ପୃହାର ଏକ ପ୍ରତୀକାତ୍ମକ ରୂପ। ମନୁଷ୍ୟର ଆତ୍ମା ଭଗବାନଙ୍କୁ ଚାହେଁ ପ୍ରେମ ମଧ୍ୟରେ, ତାଙ୍କର ଯାଦୁକରୀ ବଂଶୀର ସ୍ୱନରେ ଆକର୍ଷିତ ହୋଇ ତାଙ୍କ ସୌନ୍ଦର୍ଯ୍ୟରେ ସେ ଚିରକାଳ ବନ୍ଦୀ ହୋଇଯାଏ। ତେଣୁ ଏଇଠି ରାଧା ହଉଛନ୍ତି ପ୍ରତୀକାତ୍ମକ ଭାବରେ ମାନବର ଆତ୍ମା ବୋଲି କହୁଛନ୍ତି। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ସିନ୍ଥେସିସ୍ ଅଫ ଯୋଗରେ, "Radha is the personification of the absolute love for the divine, total and integral in all parts of the being, from the highest spiritual to the physical, bringing the absolute self-giving and total consecration of all the being and calling down into the body and the most material nature the supreme Ananda." ଅର୍ଥ ହଉଛି, ଭଗବାନଙ୍କ ପ୍ରତି ପରିପୂର୍ଣ୍ଣ ପ୍ରେମର ବ୍ୟକ୍ତିତ୍ୱ ପରିପ୍ରକାଶ ହେଉଛନ୍ତି ରାଧା। ଭଗବାନଙ୍କ ପ୍ରତି ପରିପୂର୍ଣ୍ଣ ପ୍ରେମର ବ୍ୟକ୍ତିକ ପରିପ୍ରକାଶ ହେଉଛନ୍ତି ରାଧା। ତାଙ୍କର ପ୍ରେମ ତାଙ୍କର ସର୍ବୋଚ୍ଚ ଆଧ୍ୟାତ୍ମିକ ସତ୍ତା ଠାରୁ ଆରମ୍ଭ କରି ଶାରୀରିକ ଭୌତିକ ସତ୍ତା ପର୍ଯ୍ୟନ୍ତ ସର୍ବାଙ୍ଗେ ସମ୍ପୂର୍ଣ୍ଣ। ଚୈତ୍ୟ, ମନ, ପ୍ରାଣ, ଶରୀର ସବୁ କିଛି ଭିତରେ ସେଇ ଭଗବତ ପ୍ରେମ ଭରି ରହିଛି। ସେ ସମସ୍ତ ସତ୍ତାରେ ସମ୍ପୂର୍ଣ୍ଣ ଆତ୍ମଦାନ ଓ ପୂର୍ଣ୍ଣ ଆତ୍ମୋତ୍ସର୍ଗ କରିପାରିଛନ୍ତି। କରି କଣ କରିଛନ୍ତି? ପରମ ଭାଗବତ ଆନନ୍ଦକୁ ତାଙ୍କର ଶରୀର ଓ ସ୍ଥୂଳ ପ୍ରକୃତି ମଧ୍ୟକୁ ଅବତରଣ କରାଇ ପାରିଛନ୍ତି। ସେ ହେଉଛନ୍ତି ରାଧା। ଏବେ ଦେଖିବା ରାଧାସ୍ କନସିୟସନେସ୍ ବା ରାଧାଙ୍କ ଚେତନା କଣ ବୋଲି କହୁଛନ୍ତି ମା। ମା କହୁଛନ୍ତି, "Radha's consciousness is the way in which the individual soul answers the call of the divine." ଯେଉଁ ଚେତନାରେ ଭଗବାନଙ୍କର ଆହ୍ୱାନର ବା ଡାକର ଉତ୍ତର ଦେଇଥାଏ ବ୍ୟକ୍ତିର ଆତ୍ମା, ସେଇ ଚେତନା ହେଉଛି ରାଧାଙ୍କ ଚେତନା। ଅର୍ଥାତ୍ ଭଗବାନଙ୍କର ଡାକକୁ, କଲକୁ ଯେତେବେଳେ ମନୁଷ୍ୟ ଶୁଣୁଛି ଆଉ ତା ଅନୁଯାୟୀ ସିଏ ଜୀବନ ବଞ୍ଚିବାକୁ ଇଚ୍ଛା କରୁଛି, ଭଗବତ ଅଭିମୁଖୀ ହେଇ ଉଠୁଛି, ସେଇ ଚେତନା ହେଉଛି ରାଧାଙ୍କ ଚେତନା। ସେଇ ଚେତନାକୁ କୁହାଯିବ ରାଧାଙ୍କ ଚେତନା। ରାଧାଙ୍କ ଚେତନା ହେଉଛି ସେଇ ଚେତନା, ଯେଉଁ ଚେତନାରେ ସେଇ ଭଗବାନଙ୍କ ନିକଟରେ ନିଜକୁ ପୂର୍ଣ୍ଣ ରୂପେ ଅର୍ପଣ କରିଦେଇ ହବ, ତାଙ୍କ ସହ ଏକାତ୍ମତା ଅର୍ଜନ କରିହୁଏ। ସେଇ ଚେତନା ହେଉଛି ରାଧାଙ୍କ ଚେତନା। ମାଙ୍କ ପାଖକୁ ଜଣେ ସାଧକ। ଥରେ ଆଉ ଜଣେ ସାଧକଙ୍କ ଜରିଆରେ ମାଙ୍କ ନିକଟକୁ କହିକି ପଠେଇଲେ ଯେ ମାଙ୍କୁ କହିବ, ମୁଁ ଯେଉଁ ପ୍ରାର୍ଥନା କରୁଛି ତାହା ରାଧାର ପ୍ରାର୍ଥନା। ଏଇ କଥା ଯାଇକି ସାଧକ ମାଙ୍କୁ କହିଲେ। ମା ସେଇ ତାଙ୍କରି ଆସ୍ପୃହାକୁ ଶୁଣିକି ମା କହିଲେ, ସେ ରାଧାଙ୍କ ଚେତନା ଚାହୁଁଛି। ସାଙ୍ଗେ ସାଙ୍ଗେ ତାପରେ ମା ଗୋଟେ ଫୋଲ୍ଡର ସେଇଠି ଟେବୁଲ ଉପରେ ଥିଲା, ତାକୁ ହାତରେ ଧରିଲେ ଆଉ ତା ଉପରେ ଲେଖିଦେଲେ ଯେ ଆମେ ମାନେ ନିଶ୍ଚିତ ଭାବରେ ଜାଣି ରଖିବା ଆବଶ୍ୟକ, ଏହି ଜୀବନରେ ଆମ ମାନଙ୍କର ଯାହା ସବୁ ଘଟୁଛି, ପରମ ପ୍ରଭୁ ଦୟା ପରବଶ ହୋଇ ସେଇ ସବୁ ପ୍ରେରଣ କରିଛନ୍ତି ଆମ ପାଖକୁ। ଆଉ ସେଇ ପରମେଶ୍ୱରଙ୍କ ନିମନ୍ତେ ଆମର ଉତ୍ତର ହେବ ଓ ପ୍ରାର୍ଥନା ହେବ, ହେ ମୋର ପ୍ରାଣ ପ୍ରିୟ ପରମ ପ୍ରଭୁ, ଯାହା କିଛି ଆପଣଙ୍କ ଠାରୁ ଆସିବ, ମୋ ପାଇଁ ତାହା କେବଳ ପ୍ରଶାନ୍ତି ଓ ପରମାନନ୍ଦ। ଯଦି ଏଇ ପ୍ରାର୍ଥନା ତୁମେ କରିପାରିବ, ତାହେଲେ ହିଁ ତୁମ ପ୍ରାର୍ଥନା ରାଧାର ପ୍ରାର୍ଥନା ହବ, ରାଧାଙ୍କ ଚେତନା ପାଇପାରିବ ତୁମେ। ଯାହା ପରିସ୍ଥିତି ଆସୁଛି, ସବୁକୁ କେବଳ ତାଙ୍କୁ କୁହାଯିବ, ହେ ମୋର ପ୍ରାଣ ପ୍ରିୟ ପରମ ପ୍ରଭୁ, ଯାହା କିଛି ଆପଣଙ୍କ ଠାରୁ ଆସିବ, ମୋ ପାଇଁ ତାହା କେବଳ ପ୍ରଶାନ୍ତି ଓ ପରମାନନ୍ଦ। ଏଇ ଚେତନା ପାଇବାକୁ ହେଲେ ଏଇ ପ୍ରାର୍ଥନା କରିବାକୁ ହବ, ଏଇ କଥାକୁ ଜୀବନରେ ପାଳିବାକୁ ହବ, ତାହେଲେ ତାହା ହିଁ ହେବ ରାଧାଙ୍କ ଚେତନା। ନୀଳ ଅପରାଜିତା ଫୁଲକୁ ମା ରାଧାଙ୍କ ଚେତନା ବୋଲି କହିଛନ୍ତି, ରାଧାସ୍ କନସିୟସନେସ୍ ବୋଲି କହିଛନ୍ତି। ସେ କହିଛନ୍ତି, ଏହା ହେଉଛି perfect attachment to the divine ଏହାର ପ୍ରତୀକ। ଏହାର ଅର୍ଥ ହଉଛି ଭଗବାନଙ୍କ ପ୍ରତି ପୂର୍ଣ୍ଣ ଅନୁରାଗର ଏହା ହଉଛି ପ୍ରତୀକ ନୀଳ ଅପରାଜିତା। ତେଣୁ ଏହାକୁ ମା ରାଧାଙ୍କ ଚେତନା ବା ରାଧାସ୍ କନସିୟସନେସ୍ ବୋଲି ନାମିତ କରିଛନ୍ତି। ରାଧାଙ୍କ ଚେତନାର ବା ଏଇ ରାଧାସ୍ କନସିୟସନେସ୍ ର ଗୋଟିଏ ଚମତ୍କାର ସାମର୍ଥ୍ୟ ରହିଛି। ସେ ସାମର୍ଥ୍ୟ ବିଷୟରେ ମା କହୁଛନ୍ତି, "This consciousness has the capacity of changing everything into a perpetual ecstasy." ଏହି ଚେତନାର ସବୁ କିଛିକୁ ଏକ ଚିରସ୍ଥାୟୀ ଅବିନାଶୀ ଆନନ୍ଦରେ ପରିଣତ କରିଦେବାର ସାମର୍ଥ୍ୟ ରହିଛି। ଏହି ଚେତନାରେ ଯଦି ଆମେ ପହଞ୍ଚୁଛେ, ସବୁ ଘଟଣା, ସବୁ ପରିସ୍ଥିତି ଏବଂ ନିଜର ଚେତନାରେ ନିରନ୍ତର ଗୋଟିଏ ଚିରସ୍ଥାୟୀ ଅବିନାଶୀ ଆନନ୍ଦ ବିରାଜମାନ କରିବ। କାହିଁକି ନା, "Instead of seeing things in their discordant appearance, now one can see only the divine presence, the divine will and the grace everywhere and every event, every element, every circumstance, every form changes into a way, a detail through which one can draw more intimately and profusely clear closer to the divine." ଏହି ଚେତନାରେ ପହଞ୍ଚିଗଲେ ବ୍ୟକ୍ତି ସବୁ କଥାକୁ ତାର ଅସଜଡା ଅସଙ୍ଗତ ରୂପରେ, ଆମେ ସାଧାରଣ ଭାବରେ ଦେଖୁଥାଉ, ସାଧାରଣ ଚେତନାରେ ସବୁ ଜିନିଷ ଆମକୁ ଅସଙ୍ଗତ ଲାଗେ, ଅସଜଡା ଲାଗେ, ଅବ୍ୟବସ୍ଥିତ ଲାଗେ। ସେମିତି ଆଉ ସେ ଦେଖିବନି। ସବୁ ଭିତରେ ସେ କେବଳ ଭଗବାନଙ୍କ ଉପସ୍ଥିତିକୁ ଦେଖିପାରିବ। ସବୁଠିରେ ଭଗବାନଙ୍କ ଇଚ୍ଛା କିପରି କାର୍ଯ୍ୟ କରୁଛି ସେ ବୁଝିପାରିବ। କୃପା କିପରି ସବୁଠାରେ ରହିଛି ସେ ଉପଲବ୍ଧି କରିପାରିବ। ଆଉ ଏ କଥାକୁ ସେ ସବୁ ଘଟଣା, ସବୁ ଉପାଦାନ, ସବୁ ପରିସ୍ଥିତି, ସବୁ ରୂପ ମଧ୍ୟରେ ପ୍ରତ୍ୟକ୍ଷ କରିପାରିବ, ଯାହାଦ୍ୱାରା ସେ ଆହୁରି ଆହୁରି ନିବିଡ଼ ଭାବରେ ଭଗବାନଙ୍କ ନିକଟତର ହେଇଯିବ। ଏ ଚମତ୍କାର ସାମର୍ଥ୍ୟ ରାଧାଙ୍କ ଚେତନାରେ। ଥରେ ରାଧା କୃଷ୍ଣଙ୍କ ସହ ଯମୁନା କୂଳରେ ବସିକି ବଂଶୀ ଶୁଣୁଥିଲେ। ସନ୍ଧ୍ୟା ହେଇଯାଇଥିଲା। ହଠାତ୍ ବର୍ଷା ପବନ, ବିଜୁଳି ମାରିଲା, ଘଡଘଡି ମାରିଲା, ବହୁତ ଭୟଙ୍କର ପରିବେଶ ଚାରିପଟେ ହେଇଗଲା ଯେମିତି। ସାଙ୍ଗେ ସାଙ୍ଗେ କୃଷ୍ଣ କହିଲେ, ଏଇ ଘଡଘଡି ବିଜୁଳି ସବୁ ଭୟଙ୍କର ଭାବରେ ଶବ୍ଦ କରୁଥାନ୍ତି। କୃଷ୍ଣ ସେତେବେଳେ ରାଧାଙ୍କୁ ପଚାରିଲେ, ତୁମକୁ ଡର ମାଡୁନି ରାଧା? ରାଧା ହସିଲେ, କହିଲେ, ମୁଁ ତ ଅପେକ୍ଷା କରିଛି କେତେବେଳେ ଆଉ ଥରେ ବିଜୁଳି ମାରିବ। ଥରେ ମାରି ସାରିଲା ପରେ ମୁଁ ଅପେକ୍ଷା କରୁଛି ଆଉ ଥରେ କେତେବେଳେ ବିଜୁଳି ମାରିବ। କୃଷ୍ଣ କହିଲେ, କାହିଁକି? ନା, ସେ ବିଜୁଳି ଭିତରେ ମୁଁ ତୁମକୁ ପ୍ରୋଜ୍ୱଳ ଭାବରେ ଦେଖିପାରୁଛି। ତୁମ ମୁହଁଟି ଆହୁରି ଜାଜଲ୍ୟମାନ ହେଇ ମତେ ଦେଖାଯାଉଛି, ନହେଲେ ତ ଅନ୍ଧାର। ଏଇ କହିବାର ତାତ୍ପର୍ଯ୍ୟ ହଉଛି, ବାହ୍ୟ ପରିସ୍ଥିତି ଭିତରେ ସ୍ଥୂଳ ଭାବରେ ଯଦିଓ ସେ ବିଜୁଳି ଆଲୋକରେ କୃଷ୍ଣଙ୍କ ମୁହଁକୁ ଦେଖୁଥିଲେ, କିନ୍ତୁ। ତାର ଗଭୀର ଅର୍ଥ ହଉଛି ଏହା, ସମସ୍ତ ପରିସ୍ଥିତିରେ, ବିକଟ ଭୟାବହ ପରିସ୍ଥିତିରେ ମଧ୍ୟ ସେ ଭଗବାନଙ୍କୁ ଦେଖିପାରିବ। ରାଧାର ଚେତନା ହଉଛି ଏଇଆ। ସମସ୍ତ ଭୟାବହ ପରିସ୍ଥିତି ତାକୁ କେବଳ ଭଗବତ ରୂପ ଦର୍ଶନ ଦେଉଥିବ। ଏ ହଉଛି ରାଧା ଚେତନା। ତେବେ ଆମେ ଏଇ ଚେତନାରେ ରହିପାରିବା କିପରି? ମା କହୁଛନ୍ତି, "It is obvious that from a practical point of view, one must be able to remain at a constant and unshakable height in order to be in that state without exposing oneself to fairly troublesome consequences." ବ୍ୟାବହାରିକ ଦୃଷ୍ଟିକୋଣରୁ ଦେଖିଲେ ଜଣକୁ ନିରନ୍ତର ଏକ ଉଚ୍ଚତର ଚେତନାରେ ଅଟଳ ଭାବରେ ରହିପାରିବାକୁ ସକ୍ଷମ ହବାକୁ ହବ ଓ ଚେତନାର କୌଣସି ଯୋଉ ପରିବର୍ତ୍ତନ ହେଇଗଲେ ଯେମିତି ଅଶାନ୍ତିର ଗୋଟେ ଫଳାଫଳ ସୃଷ୍ଟି ହେଇଥାଏ, ଚେତନା ଧର ନିମ୍ନଗାମୀ ହେଲା, ତାହେଲେ ପରିସ୍ଥିତି ଏବଂ ସମସ୍ତ ଫଳାଫଳ ନିହାତି ଭାବରେ ଅଶାନ୍ତିକର ହେଇଯାଏ। ତେଣୁ ଚେତନାର ଏଇ ଯୋଉ ପରିବର୍ତ୍ତନ ହବା ଦ୍ଵାରା, ନିମ୍ନଗାମୀ ହବା ଦ୍ଵାରା, ଡିଷ୍ଟର୍ବ ହବା ଦ୍ଵାରା ଚେତନାର ଯୋଉ ଅସଙ୍ଗତି, ଅଶାନ୍ତିମୟ ପରିସ୍ଥିତି ଆସୁଛି, ସେଇ ପ୍ରକାର ଯାବତୀୟ ପରିସ୍ଥିତି ଠାରୁ ନିଜକୁ ଟିକେ ଦୂରେଇ ରଖିବାକୁ ହବ ଏବଂ ନିରନ୍ତର ଗୋଟିଏ ଉଚ୍ଚତର ସ୍ଥିତିରେ ଚେତନାରେ ରହିବାକୁ ପ୍ରୟାସ କରିବାକୁ ହବ ସଦା ସର୍ବଦା। ହେଲେ ହିଁ ଏହି ଚେତନାରେ ଆମେ ରହିପାରିବା। ସେଇଥିପାଇଁ ମା କହୁଛନ୍ତି, ଯେଉଁମାନେ ଅତୀତରେ ଚେତନାର ଏଇ ସ୍ଥିତିରେ ରହିବାକୁ ଚାହୁଁଥିଲେ, ସେମାନେ ଏ ଜଗତ ଠାରୁ ନିଜକୁ ଦୂରେଇ ନେଇକିରି ବଣ ଜଙ୍ଗଲ ପ୍ରକୃତି ମଧ୍ୟରେ ଏଇ ଚେତନାର ସ୍ପର୍ଶ ପାଇବାକୁ ଚେଷ୍ଟା କରୁଥିଲେ ଏବଂ ପାଉଥିଲେ ମଧ୍ୟ। ମା କହୁଛନ୍ତି, ଏକଥା ସତ ଯେ ଏଇ ଚେତନାକୁ ଉପଲବ୍ଧି କରିବା ପାଇଁ ଗଛପତ୍ର ଭିତରେ, ଫୁଲ ମଧ୍ୟରେ, ପଶୁ ପକ୍ଷୀ ମାନଙ୍କ ମଧ୍ୟରେ ଅପେକ୍ଷାକୃତ ସହଜତର ଅନୁଭବ ହୋଇଥାଏ ମନୁଷ୍ୟ ମାନଙ୍କ ମଧ୍ୟରେ ରହିବା ଠାରୁ। ମାନେ ଅର୍ଥାତ୍ ଏଇ ସଂସାର ଭିତରେ ରହିକି ସେ ଚେତନାକୁ ଅନୁଭବ କରିବା ଟିକେ କଷ୍ଟକର ମନେ ହେଉଥାଏ। ଏଇ ଏକାନ୍ତକୁ ପଳେଇ ଯାଇ ସେ ଚେତନାକୁ ଅନୁଭବ କରିବା ଅପେକ୍ଷାକୃତ ସହଜ ମନେ ହେଉଥାଏ। କିନ୍ତୁ ଏହା ସହଜ ହେଲେ ମଧ୍ୟ ଅପରିହାର୍ଯ୍ୟ ନୁହେଁ। ଆମେ ଯାଇ ବଣ ଜଙ୍ଗଲରେ ଏଇ ଚେତନାର ସ୍ପର୍ଶ ପାଇପାରିବା, ଏହା ଅପରିହାର୍ଯ୍ୟ ନୁହେଁ। ଆମକୁ ଏହି ଯଦି ପରିପୂର୍ଣ୍ଣ ରାଧାଙ୍କ ଚେତନା ପାଇବାକୁ ଅଛି, ମା କହୁଛନ୍ତି, ଯଦି ପରିପୂର୍ଣ୍ଣ ରାଧାଙ୍କ ଚେତନା ତୁମେ ପାଇବାକୁ ଚାହଁ, ତାହେଲେ ପ୍ରତି ମୁହୂର୍ତ୍ତରେ, ଯେକୌଣସି ସ୍ଥାନରେ, ଯେକୌଣସି ଲୋକଙ୍କ ମେଳରେ ତୁମେ ଏହାକୁ ଉପଲବ୍ଧି କରିବାର ପ୍ରୟାସ କରିବା ଉଚିତ। ତାହେଲେ ତୁମେ ସେଇ ଚେତନାକୁ ତୁମ ଭିତରେ ଧରି ରଖିପାରିବ। ନହେଲେ ଜଙ୍ଗଲ ଭିତରେ ଉପଲବ୍ଧି କରିବ, ପୁଣି ସଂସାର ଭିତରେ ଆସି ଯେତେବେଳେ ପହଞ୍ଚିଯିବ, ସେ ଚେତନା ପୁଣି ଆମ ଠାରୁ ଦୂରେଇ ଯିବ। କାହିଁକି ନା ପୁଣି କୋଳାହଳମୟ ପରିସ୍ଥିତି ଆସିଗଲେ ଆମ ଚେତନା ପୁଣି ତଳକୁ ଖସିଯିବ। ଆମେ ସେ ଉଚ୍ଚତର ସ୍ତରରେ ଆଉ ରହିପାରିବାନି ଏବଂ ରାଧାଙ୍କ ଚେତନା ଯାହା ଆମେ ଅନୁଭବ କରୁଥିଲେ, ଉପଲବ୍ଧି କରୁଥିଲେ, ପାଇଥିଲେ, ତାହା ଆମ ଠାରୁ ପୁଣି ଦୂରେଇ ଯିବ। ତେଣୁ ସମସ୍ତ ପରିସ୍ଥିତି ଭିତରେ ଏହାକୁ ପାଇପାରିବାର ପ୍ରୟାସ କରି ରଖିବା, ଜାରି ରଖିବା ନିହାତି ଆବଶ୍ୟକ। କାରଣ ରାଧା ନିଜେ ବି ମନୁଷ୍ୟଙ୍କ ଗଣରେ ରହୁଥିଲେ, ପରିବାରରେ ଥିଲେ। ସେ ବଣକୁ ଯାଇ ଏକାକୀ ସାଧନା କରୁନଥିଲେ। କିନ୍ତୁ ସବୁ କ୍ଷଣରେ ସମସ୍ତଙ୍କ ମେଳରେ ଥାଇକି ମଧ୍ୟ ସେ ସେଇ ଶ୍ରୀକୃଷ୍ଣଙ୍କର ବଂଶୀର ସ୍ୱନକୁ କାନ ଡେରିକି ରହୁଥିଲେ। କେତେବେଳେ ଭଗବାନଙ୍କର କଣ ଆହ୍ୱାନ, କଣ ନିର୍ଦ୍ଦେଶ, କଣ ଡାକରା ମୋ ପାଇଁ ଆସୁଛି, ସତତ ସେ ଭଗବାନଙ୍କ ସହ ଯୁକ୍ତ ହେଇକି ରହୁଥିଲେ ଏବଂ ତାଙ୍କ ପ୍ରତି ସର୍ବଦା ଉନ୍ମୁଖ ହେଇକି ରହିପାରୁଥିଲେ। ସବୁଠାରେ ସେ ତାଙ୍କୁ ଦେଖିପାରୁଥିଲେ। ତେଣୁ ଆମକୁ ସବୁ ପରିସ୍ଥିତି ଭିତରେ ସାଧନା କରି ଶିଖିବାକୁ ହବ ଏବଂ ଏହାକୁ ଧାରଣ କରି ରହି ଶିଖିବାକୁ ହବ। ମା କହୁଛନ୍ତି, ଏଇ ରାଧାଙ୍କ ଚେତନା କେତେ ମିରାକୁଲସ୍ କାର୍ଯ୍ୟ କରିଛି ତାରି ବିଷୟରେ, "There are countless legends or stories for this kind, like that of Prahlad, which illustrate that state of consciousness." ମା କହୁଛନ୍ତି, ଏମିତି ଅନେକ କଥା କାହାଣୀରେ ଏଇ ରାଧାଙ୍କ ଚେତନାର ଉପଲବ୍ଧି କରିଥିବା ବ୍ୟକ୍ତିଙ୍କର ଉଦାହରଣ ଦେଖିବାକୁ ମିଳିଛି ଆମକୁ। ଯେପରିକି ପ୍ରହ୍ଲାଦଙ୍କ କଥା ମା ନିଜେ କହୁଛନ୍ତି। ପ୍ରହ୍ଲାଦ ସବୁବେଳେ ଭଗବାନ ବିଷ୍ଣୁଙ୍କ ଚେତନାରେ ସବୁବେଳେ ଯୁକ୍ତ ହେଇକି ରହୁଥିଲେ। ଏଇ କଥା ଦେଖିକି ହିରଣ୍ୟକଶିପୁ ତାଙ୍କର ପିତା, ସେ ତାକୁ ମାରିବା ପାଇଁ। ସମସ୍ତ ପ୍ରକାର ପ୍ରୟାସ କରୁଥିଲେ। କେତେବେଳେ ପାହାଡ ଉପରୁ ଠେଲି ଦଉଥିଲେ, କେତେବେଳେ ହାତୀ ଦ୍ଵାରା ଚପେଇବାକୁ ଚେଷ୍ଟା କରୁଥିଲେ, କେତେବେଳେ ବିଷଧର ସାପ ମାନଙ୍କର ଗୋଟେ ଗହଳି ଭିତରେ, ଗୋଟେ ଘର ଭିତରେ ତାଙ୍କୁ ବନ୍ଦ କରିଦଉଥିଲେ। ଏମିତି ବିଭିନ୍ନ କଥା ତାଙ୍କ ସହିତ ଆଚରଣ କରିଛନ୍ତି। କିନ୍ତୁ ପ୍ରହ୍ଲାଦ କଣ କରୁଥିଲେ? ସେ ଏମିତି ଗୋଟିଏ ଚେତନାରେ ରହୁଥିଲେ, ଏଇ ରାଧାଙ୍କ ଚେତନା ଆମେ ତାକୁ କହିପାରିବା, ଯେ ସବୁବେଳେ ସେ ବିଷ୍ଣୁଙ୍କ ଚେତନା ସହ ଯୁକ୍ତ ହେଇକିରି ରହୁଥିଲେ ଏବଂ ତାଙ୍କ ସହିତ ଏକାତ୍ମ ହେଇକି ରହୁଥିଲେ ଏବଂ ସମସ୍ତ ଭୟାବହ ପରିସ୍ଥିତି ଭିତରେ ସେ ଦେଖୁଥିଲେ ସେଇ ବିଷ୍ଣୁଙ୍କୁ। ବିଷଧର ସର୍ପ ଗୁଡିକ ଭିତରେ ସେ ଖୋଜୁଥିଲେ, ବିଷ୍ଣୁ ମୋର ନିହାତି ୟାଙ୍କ ଭିତରେ ଏଇଠି ଥିବେ, ତାଙ୍କ ବିନା ସମସ୍ତଙ୍କର ଅସ୍ତିତ୍ୱ ଅସମ୍ଭବ। ତେଣୁ ସେ ସାପ ଭିତରେ ବି ବିଷ୍ଣୁଙ୍କୁ ଦେଖି ପ୍ରଣାମ କରିଛନ୍ତି ଏବଂ ସାପ ମଧ୍ୟ ତାଙ୍କ ପାଖରୁ ଅପସରି ଯାଇଛି। ପାହାଡ ଉପରୁ ଖସୁଛି, ସେତିକି ବେଳକୁ ଭଗବାନ ବିଷ୍ଣୁଙ୍କ ଯେମିତି କୋଳରେ ସେ ଯାଇକି ପହଞ୍ଚି ଯାଉଛନ୍ତି, ଏଇ ଉପଲବ୍ଧି ତାଙ୍କର ହେଇଛି ଏବଂ ପାହାଡ ତଳୁ ପଡିବାର ଯନ୍ତ୍ରଣା ନାହିଁ, ଭୟ ନାହିଁ, କଷ୍ଟ ନାହିଁ, କୌଣସି ଆଘାତ ବି ନାହିଁ, କେବଳ କୋମଳତାର ସ୍ପର୍ଶ ଭଗବାନଙ୍କର। ମୀରାଙ୍କ କଥା ମଧ୍ୟ ନିଆଯାଉ। ମୀରାବାଇ ମଧ୍ୟ ଏମିତି ଶ୍ରୀକୃଷ୍ଣଙ୍କର ଚେତନାରେ ମଗ୍ନ ହେଇକି ରହୁଥିଲେ। ତାଙ୍କ ପାଇଁ ମଧ୍ୟ ସେମିତି ଅନେକ ଅସୁବିଧା ଆସିଛି। ଶେଷରେ ତାଙ୍କୁ ବିଷ ମଧ୍ୟ ପାନ କରିବାକୁ ଦିଆଯାଇଛି ଏବଂ ସେ ବିଷ ପାତ୍ରରେ ସେ ଶ୍ରୀକୃଷ୍ଣଙ୍କର ମୁଖ ଦର୍ଶନ କରିଛନ୍ତି, ପିଇ ଯାଇଛନ୍ତି ସେ ବିଷକୁ, ଯୋଉଥିରେ ସେ ଶ୍ରୀକୃଷ୍ଣଙ୍କ ମୁଖ ଦର୍ଶନ କରିଛନ୍ତି, ତାଙ୍କରି ଭାବରେ ବିହ୍ୱଳ ମଗ୍ନ ହେଇକି ରହିଛନ୍ତି ଏବଂ ପିଇ ଯାଇଛନ୍ତି, ତାହା କେବେ ବିଷ ହେଇପାରେ? ବିଷାକ୍ତ କରିପାରେ କେବେ ତାଙ୍କ ଶରୀରକୁ? ନା, ତାହା ଅମୃତରେ ପରିଣତ ହେଇଯାଇଥିଲା। ଏଇ ହେଉଛି ସେଇ ଚେତନାର ଚମତ୍କାରିତା। ମା କହୁଛନ୍ତି, "I am not only convinced, but I myself have the quite tangible experience that if in the presence of some danger or an enemy or some ill will, you were able to remain in this condition and see the divine in all things, well, the danger have no effect, the ill will can do nothing to you, and the enemy will either be transformed or run away. That is quite certain." ମା କହୁଛନ୍ତି, ମୁଁ ଏହା କେବଳ ହୃଦୟଙ୍ଗମ କରିଛି ତା ନୁହେଁ, ବରଂ ମୋର ସ୍ଥୂଳ ଅନୁଭୂତି ସବୁ ହେଇଛି ଯେ କୌଣସି ବିପଦ ସମୟରେ, କୌଣସି ଅସଦିଚ୍ଛା ଆଗରେ କିମ୍ବା କୌଣସି ଶତ୍ରୁ ସମ୍ମୁଖରେ ଯଦି ତୁମେ ଏଇ ଚେତନାରେ ରହିପାରିବ, ଭଗବାନଙ୍କ ସହ ଏକାତ୍ମ ହୋଇ ରହିପାରିବ, ସବୁ ଭିତରେ ଭଗବାନଙ୍କୁ ଦେଖିପାରିବାକୁ ସମର୍ଥ ହେଇପାରିବ, ତେବେ ସେଇ ବିପଦ କୌଣସି ପ୍ରଭାବ ତୁମ ପାଖରେ ଆଉ ରହିବ ନାହିଁ। ସେଇ ଅସଦିଚ୍ଛା ତୁମର କିଛି କରିପାରିବ ନାହିଁ ଆଉ ଶତ୍ରୁଟି ବଦଳି ଯିବ ଅଥବା ସେ ସ୍ଥାନ ଛାଡିକି ପଳେଇଯିବ। ଏକଥା ସ୍ଥିର, ନିଶ୍ଚିତ, ଏଟା ହବ ହିଁ ହବ, ମା କହୁଛନ୍ତି। ଏଭଳି ଚମତ୍କାରିତା ଏହି ଚେତନାର। ଏହି ଚେତନାକୁ ପ୍ରାପ୍ତ କରିବାକୁ ଆମର ଯଥାର୍ଥ ମନୋଭାବ ତେବେ କଣ ହବ, ତା ବିଷୟରେ ମଧ୍ୟ ମା କହିଛନ୍ତି। ମା କହୁଛନ୍ତି, "You must not seek this state of consciousness with any motive or seek it because it is a protection or a help." ଏଇ ଚେତନାର ସ୍ଥିତିକୁ ଆମେ ଏଇଥିପାଇଁ ହାସଲ କରିବାକୁ କେବେ ଚାହିଁବାନି ଯେ ଏହା ଆମ ପାଇଁ ଏକ ସୁରକ୍ଷା ବା ସାହାଯ୍ୟ ହବ, ଏଇ ମନୋଭାବ ରଖିବାନି। ଏପରି ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇକି ମଧ୍ୟ ଏଇ ଚେତନାକୁ ଆମେ ଚାହିଁବା ନାହିଁ। ଏ ଚେତନାକୁ କେବଳ ଆମ ସତ୍ତା ମଧ୍ୟରେ ଗୋଟେ ସ୍ୱାଭାବିକ ଅବସ୍ଥା ହେଇଯିବାକୁ ଦବା। କେବଳ ଏହାକୁ ଏଇଥିପାଇଁ ଆମେ ଆମ ଭିତରେ ପାଇବାକୁ ପ୍ରୟାସ କରିବା ଯେ ଏହା ଆମ ଚେତନାର ଏକ ସ୍ୱାଭାବିକ ଅବସ୍ଥା ହୋଇ ଉଠିବ। ଆମ ଚେତନା ସ୍ୱତଃସ୍ଫୂର୍ତ୍ତ ଭାବରେ ନିରନ୍ତର ଏହା ହିଁ ହୋଇ ଉଠିବ, ତେବେ ଯାଇ ଏହା ପ୍ରଭାବଶାଳୀ ହବ। ଯଦି କୌଣସି ଉଦ୍ଦେଶ୍ୟ ରଖିକି ଆମେ ତାକୁ ଚାହିଁବା, କୌଣସି ନିର୍ଦ୍ଦିଷ୍ଟ ଧାରଣାକୁ ଅନୁସରଣ କରିକିରି ଯଦି ନିର୍ଦ୍ଦିଷ୍ଟ ଫଳାଫଳକୁ ଆମେ ପାଇବାକୁ ଚେଷ୍ଟା କରିବା, ଏହି ଚେତନାକୁ ସେଇଥିପାଇଁ ହାସଲ କରିବାକୁ ଚାହିଁବା, ତେବେ ଏହି ଚେତନା ଆମ ପାଇଁ କେବେ ବି ଫଳପ୍ରଦ ହବନି। ଅର୍ଥାତ୍ ଏହି ଚେତନା ଆମ ପାଖରେ ପରିପୂର୍ଣ୍ଣ ହୋଇ ଉଠିବ ନାହିଁ। ଆମେ ଯଦି ଚାହିଁବା, ରାଧାଙ୍କ ଚେତନା ପାଇ ମୁଁ ବହୁତ ମିରାକୁଲସ୍ କାର୍ଯ୍ୟ ସବୁ କରି ଦେଖେଇବି, ମୋ ଜୀବନରେ ମଧ୍ୟ ମିରାକଲ୍ସ ହେଇଯିବ, ନୁହେଁ। ଏଇ ଉଦ୍ଦେଶ୍ୟ ଯଦି ରଖିକି ରାଧାଙ୍କ ଚେତନା ଆମେ ହାସଲ କରିବାକୁ ଚାହିଁବା ବା ସେଇ ନିମନ୍ତେ ସାଧନା କରିବା ପ୍ରୟାସ କରିବା, ତାହା କେବେ ବି ଯଥାର୍ଥରେ ପରିପୂର୍ଣ୍ଣ ରାଧାଙ୍କ ଚେତନା ହେବ ନାହିଁ। କେବଳ ଏହା ଏକ ସ୍ଥିତି ହୋଇ ଉଠୁ। ଚେତନାକୁ ପାଇବାକୁ ପ୍ରୟାସ କରିବା, ଆମ ଚେତନା ହିଁ ଏହା ହୋଇ ଉଠୁ। ତେଣୁ ଏଥିପ୍ରତି ସତର୍କ ରହିବା, କୌଣସି ପ୍ରକାର ଆମ ମନ ମଧ୍ୟରେ ଲାଳସା ନ ଆସୁ, ରାଧାଙ୍କ ଚେତନାରୁ ମୁଁ ଏହା ସବୁ ପାଇଯିବି ଲାଭ। ମା କହୁଛନ୍ତି, ଯଦି ଏହି ଚେତନାକୁ ଧରି ରଖିବାରେ ଆମେ ବାସ୍ତବରେ ଆନ୍ତରିକ ହୋଇପାରିବା, ଆଉ ଏହା ଯଦି ଏକ ପରିପୂର୍ଣ୍ଣ ଓ ସ୍ୱତଃସ୍ଫୂର୍ତ୍ତ ଅନୁଭୂତି ଭଳି ହେଇପାରିବ ଆମ ଭିତରେ, ତେବେ ଏହା ବହୁତ ଶକ୍ତିଶାଳୀ ହେଇଯିବ। ଏହି ଚେତନା ତୁମ ମଧ୍ୟରେ ବହୁତ ଶକ୍ତିଶାଳୀ ହୋଇ ଉଠିବ। ସେତେବେଳେ ଜଣଙ୍କର ଆଖିକୁ ଦେଖିକି ସ୍ୱତଃ ଜଣେ ଭଗବାନଙ୍କୁ ଦେଖିପାରିବ। ତା ଆଖି ଆଗରେ ଆଉ କେହି ଶତ୍ରୁ ନଥିବେ, କୌଣସି କୁତ୍ସିତତା ନଥିବ, ଅସୌନ୍ଦର୍ଯ୍ୟ ନଥିବ। ସବୁ କିଛି ସେଇ ପରମ ପ୍ରେମମୟ ଭଗବାନ ସୌନ୍ଦର୍ଯ୍ୟମୟ ହୋଇ ଉଠିବ। ସବୁ କିଛି ସବୁଠାରୁ ଖରାପ ଅସୁବିଧା ଗୁଡିକ ମଧ୍ୟ ଅନ୍ତର୍ହିତ ହେଇଯିବ। କାହିଁକି ନା ସେ ଅସୁବିଧାର ରୂପ ଆଉ ଅସୁବିଧା ରୂପରେ ପ୍ରକାଶିତ ହେଉନଥିବ, ତାହା ସେଠି ଦିବ୍ୟ ଭଗବତ କୃପା ରୂପରେ ପ୍ରତୀୟମାନ ହେଉଥିବ। ସବୁ ପରିସ୍ଥିତି ଯାହା ଦୁପରିସ୍ଥିତି ବୋଲି ମନେ ହେଉଥିଲା, ଖରାପ ପରିସ୍ଥିତି ବୋଲି ମନେ ହେଉଥିଲା, ତାହା ଯେମିତି ପୁରାପୁରି ଉଭେଇ ଯିବ। କାହିଁକି ସେ ପରିସ୍ଥିତି କେବଳ ଭଗବତ ପ୍ରଦତ୍ତ ବୋଲି ଚିହ୍ନି ହବ, ଦେଖି ହବ। ତେଣୁ ତାହା କୁପରିସ୍ଥିତି କେମିତି ହେଇପାରେ? ତାହା କେବେ ବି ହେଇନପାରେ, ସେ କଥା ବୁଝି ହବ। ଏବଂ ଆମ ମଧ୍ୟରେ ତ ଏଇ ଗୋଟେ ଅନନ୍ତ ଆନନ୍ଦର ବହ୍ନି ଶିଖା ଜଳି ଉଠିବ ଆମ ମଧ୍ୟରେ, ଅନ୍ତର ମଧ୍ୟରେ। ଏବଂ ସାମ୍ନାରେ ଯୋଉ ଲୋକ ଥିବ ବା ଆମ ସହିତ ଯୋଉମାନେ ବି ଥିବେ, ବେଳେ ବେଳେ ତାଙ୍କରି ଭିତରକୁ ମଧ୍ୟ ଏହା ପ୍ରବାହିତ ହବ। ଏକଥା ମା କହୁଛନ୍ତି, ତୁମେ ଯଦି ଏଇ ଚେତନାରେ ରହିପାରିବ, ତୁମେ ତ ଏହା ଉପଲବ୍ଧି କରିବ, ତା ସହିତ ତାର ପ୍ରଭାବ ସାମ୍ନାରେ ଥିବା ବ୍ୟକ୍ତି ବା ଆମ ପାଖରେ ଚଳୁଥିବା ସମସ୍ତଙ୍କ ପାଖକୁ ପ୍ରବାହିତ ହୋଇପାରେ। ଏତେ ଶକ୍ତିଶାଳୀ ହେଇଯିବ ତାହା। ମାଙ୍କୁ ଗୋଟିଏ ପ୍ରଶ୍ନ ପଚରାଗଲା, ମା, ସବୁ ବୈଷ୍ଣବ ଧର୍ମାବଲମ୍ବୀ ମାନେ ତାଙ୍କର କାହାଣୀ ଗୁଡିକରେ ଲେଖିଛନ୍ତି ଏବଂ ଅନେକ ରହସ୍ୟବାଦୀ ମାନଙ୍କର କଥାରେ ଆମେ ଜାଣିଛୁ ଯେ ରାଧା ସବୁବେଳେ କେବଳ ଭଗବାନଙ୍କ ପାଇଁ କାନ୍ଦିଛନ୍ତି, ବ୍ୟାକୁଳ ହେଉଛନ୍ତି, କିନ୍ତୁ ଭଗବାନ ତାଙ୍କ ପାଖକୁ ଫେରୁନାହାନ୍ତି। ସେ କଷ୍ଟ ଦେଇଛନ୍ତି ରାଧାଙ୍କୁ, ଅନେକ ଉତ୍ପୀଡନ ଦେଇଛନ୍ତି, କଷ୍ଟ ପାଇଛନ୍ତି ରାଧା ବହୁତ। ରାଧା ତ ନିଜେ, ରାଧାର ଚେତନା ତ ଏତେ ଉଚ୍ଚତର, ଏତେ ମହନୀୟ, ତେବେ ରାଧାଙ୍କୁ ଏତେ କାହିଁକି କଷ୍ଟ ସହିବାକୁ, ଭୋଗିବାକୁ ପଡିଲା? ରାଧା କାହିଁକି କାନ୍ଦିଲେ? ଯଦି ସେ ଚେତନାରେ ଜଣେ ଉପଲବ୍ଧି କରୁଛି ଯେ ସବୁ କିଛି ଭଗବାନଙ୍କ କୃପା ଏବଂ ଅନ୍ତରରେ ଆନନ୍ଦ ଅନୁଭବ କରୁଛି, ଦୁଃପରିସ୍ଥିତି ସବୁ ଚାଲି ଯାଉଛି, ସବୁ ଏକଥା ଯଦି କୁହାହଉଛି, ସବୁ ଭିତରେ ସେ ଭଗବାନଙ୍କୁ ଦେଖୁଛି, ତାହେଲେ ସେ ଏତେ କାନ୍ଦିଲେ କାହିଁକି? ସେ ତ ପରିପୂର୍ଣ୍ଣ ଚେତନାର ପ୍ରତୀକ। ମା କହୁଛନ୍ତି, ଏହା ସେଇମାନଙ୍କର ହିଁ କହିବାର ଏକ ମାର୍ଗ, ଯେଉଁମାନେ ଏହା ପ୍ରକାଶ କରୁଛନ୍ତି, ଏଇ କଥା ଗୁଡିକ ଯୋଉମାନେ ଲେଖୁଛନ୍ତି, ଯୋଉମାନେ ଏଟାକୁ ପ୍ରକାଶ କରିଛନ୍ତି, ଏଇ ଉପାୟରେ ହିଁ ସେମାନେ ଏଇ କଥାଟିକୁ ବୁଝିଥାନ୍ତି। ତେଣୁ ଏଇଭଳି ସେମାନେ ପ୍ରକାଶ କରିଥାନ୍ତି, କାରଣ ସେମାନେ ସବୁ କଥା ବୁଝିପାରିବା ପରି ସ୍ଥିତିରେ ପହଞ୍ଚି ନାହାନ୍ତି। ସେମାନେ ସାଧାରଣ ମାନବିକ ଧାରାକୁ ଧରି ରଖିଛନ୍ତି ଆଉ ସେଇପରି ରହିକି ସେମାନେ ସେଇ ଚେତନାକୁ ଉପଭୋଗ କରୁଛନ୍ତି ସିନା, ମାନବୀୟ ଚେତନାରୁ ଉର୍ଦ୍ଧ୍ୱ ଚେତନାକୁ ସେମାନେ ଯାଇପାରି ନାହାନ୍ତି। ତେଣୁ ସବୁ କିଛି ସେମାନେ ମାନବୀୟ ସ୍ତରରେ ହିଁ ବୁଝୁଛନ୍ତି, ତେଣୁ ସେ ହିଁ ସେମାନେ ପ୍ରକାଶ କରୁଛନ୍ତି। ତେଣୁ ସେମାନେ ଭଗବାନଙ୍କ ସହିତ କଳି କରନ୍ତି, ତାଙ୍କ ନିକଟରେ ଅଭିଯୋଗ ବି କରିଥାନ୍ତି, ତାଙ୍କୁ ଦୋଷୀ ବୋଲି କୁହନ୍ତି, ଉତ୍ପୀଡକ ବୋଲି ଧରି ନିଅନ୍ତି, ଟର୍ଚର ବୋଲି କୁହନ୍ତି। ସେମାନେ ତାଙ୍କ ଚେତନାରେ ଏଇ ସେପାରେସନ ବା ବିରହ ବେଦନାଟିକୁ ହିଁ ଦେଖିଥାନ୍ତି। ଯେହେତୁ ସେମାନେ ଭଗବତ ଏକାତ୍ମତା, ଭଗବତ ଚେତନାରେ ମିଳିତ ହବା ଜିନିଷଟି ବୁଝି ନାହାନ୍ତି, ତେଣୁ ସେମାନେ ଗୋଟେ ବିରହ ବା ସେପାରେସନ ର କଥାଟି, ଅଲଗା ଅଲଗା ହେଇ ରହିବାର କଥାଟିକୁ ବୁଝିଥାନ୍ତି। ତେଣୁ ସେମାନେ ବିରହ ବେଦନାକୁ ଦେଖନ୍ତି ଓ ସେଗୁଡିକ ମଧ୍ୟରୁ ସେମାନେ ତାକୁ ପ୍ରକାଶ କରନ୍ତି, ତା ଭିତରୁ ଆନନ୍ଦ ବି ପାଆନ୍ତି ବେଳେ ବେଳେ। କାରଣ କେବଳ ଗୋଟିଏ କଥା ଯେ ସେମାନେ ସାଧାରଣ ମାନବୀୟ ଚେତନା ସ୍ତରରେ ହିଁ ରହିଥାନ୍ତି, ସେହିପରି ରହିବାକୁ ଚାହାନ୍ତି। କିନ୍ତୁ ଯଦି କୌଣସି ସମୟରେ ସେମାନଙ୍କ ଚେତନାରେ ସେମାନେ ଭଗବତ ଚେତନା ସହ ମିଳିତ ହୋଇପାରିବେ, ଏକାତ୍ମ ହୋଇଯିବେ, ତେବେ ତାଙ୍କର ଏଇ ସବୁ ଯୋଉ କଥା ଗୁଡାକ ଉପଲବ୍ଧି ହେଇଛି ଯେ ସେପାରେସନ, କଷ୍ଟ, ଦୁଃଖ, ଯନ୍ତ୍ରଣା, ବିରହ ବେଦନା, ଏଇ ସବୁ ଜିନିଷ ଗୁଡିକ ତାଙ୍କ ଭିତରୁ ପୁରାପୁରି ଚାଲିଯିବ, କିଛି ଆଉ ରହିବନି। ଯୋଉ ମୁହୂର୍ତ୍ତରେ ସେମାନେ ଭଗବତ ଚେତନା ସହିତ ମିଳିତ ହେବେ, ଏକାତ୍ମ ହେବେ, ଏଇ ସବୁର ଅନୁଭୂତି ହିଁ ଚାଲିଯିବ। ସେମାନେ ବୁଝିପାରିବେ ଏକାତ୍ମ ହବା କଣ। ତେଣୁ ସେପାରେସନ ର ଉପଲବ୍ଧି ସେତେବେଳେ ଆଉ ନଥିବ। କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ଏଇ ସବୁ ସ୍ଥିତିରେ ରହିଥିବେ ଏବଂ ଏଇ କଥାକୁ ପ୍ରକାଶ କରୁଥିବେ। ରାଧା ପ୍ରକୃତରେ ଏମିତି ଚେତନାରେ ନଥିଲେ, ସେ ସର୍ବଦା ସେ ଉଚ୍ଚତର ଚେତନାରେ ରହି ଭଗବତ ଏକାତ୍ମତାରେ ସଦା ସର୍ବଦା ରହୁଥିଲେ। କୃଷ୍ଣ ତାଙ୍କଠୁ ଅଲଗା ନଥିଲେ, ତେଣୁ ତାଙ୍କର ବିରହ କାହିଁକି ଅନୁଭୂତି ହବ? ସଦା ସର୍ବଦା ସେ ଏକାତ୍ମ ହେଇକି ରହୁଥିଲେ, ତାଙ୍କରି ଭିତରେ ନିରନ୍ତର ସେ ରହୁଥିଲେ। ରାଧାଙ୍କ ଚେତନା ହେଉଛି କେବଳ ଭଗବାନଙ୍କ ନିମନ୍ତେ ଅନୁରାଗ, exclusive attachment for the divine. ତେଣୁ ଆମକୁ ଏଇ କଥାଟି ଅଭ୍ୟାସ କରିବାକୁ ହବ। ଅଭ୍ୟାସ କରିବା ପାଇଁ ସହଜ ବାଟ ମା କହୁଛନ୍ତି, one grows into likeness of what one loves. ଜଣେ ସେଇଆ ହୋଇ ଉଠେ ଯାହାକୁ ସେ ଭଲ ପାଏ। ଆମେ ସାଧାରଣ ଜୀବନରେ ବି ଯାହାଙ୍କୁ ଆମର ଆଦର୍ଶ ମାନି ନେଉ, ତାଙ୍କରି ଭଳି ହୋଇଯିବାକୁ ଆମେ ଚାହୁଁ, ତାଙ୍କରି ଭଳି କଥା କହୁ, ତାଙ୍କରି ଭଳି ଚାଲିଚଳନ କରୁ, ତାଙ୍କରି ଭଳି ସମସ୍ତ ଜୀବନ ଯାପନ ଶୈଳୀ ଆମର ପରିବର୍ତ୍ତିତ ହେଇଯାଏ। ତେଣୁ ମା କହୁଛନ୍ତି, therefore if you want to be like the divine, love him alone. ଯଦି ତାଙ୍କରି ଭଳି ହବାକୁ ଚାହୁଁଛ, ତାହେଲେ କେବଳ ତାଙ୍କୁ ଭଲ ପାଅ, ତାଙ୍କ ପ୍ରତି ଆଟାଚଡ ହୁଅ, ତାଙ୍କ ପ୍ରତି ଅନୁରାଗୀ ହୁଅ। ଯିଏ ଭଗବାନଙ୍କୁ ଭଲ ପାଇବାର ଆନନ୍ଦ ଜାଣିଛି, ସେ ହିଁ ବୁଝିପାରିବ ଯେ ଅନ୍ୟ ସବୁ ସୁଖ ଏଇ ଭଗବତ ମିଳନର ଆନନ୍ଦ ପାଖରେ କେତେ ନଗଣ୍ୟ, କେତେ ନିରସ, କେତେ ଫିକା। ଏପରିକି ଯେତେ କଠୋର ଶୃଙ୍ଖଳା ଅବଲମ୍ବନ କରିକି ମଧ୍ୟ ଯଦି ଜଣେ ଭଗବାନଙ୍କୁ ଭଲ ପାଇବାରେ ଏଇ ଆନନ୍ଦଟି ଉପଲବ୍ଧି ଥରେ କରିଦେଇଛି, ତାପରେ ସେ କଣ କଷ୍ଟ କରିକିରି କେତେ କଠୋର ଶୃଙ୍ଖଳା ଅବଲମ୍ବନ କଲା, କେତେ କଷ୍ଟକର ଥିଲା ସେ ସମୟ, କେତେ ଅଧିକ ସମୟ ଲାଗିଲା, ସେ ସବୁ ଆଉ ତା ପାଖରେ ଆଉ କିଛି ମାନେ ହିଁ ରହେନି। ସେ ସବୁ ମୂଲ୍ୟ ହରାଏ। କେବଳ ସେଇ ଆନନ୍ଦର ଉପଲବ୍ଧି ଆଗରେ ଏସବୁ କୁଆଡେ ହଜିଯାଏ। ଏତେ ପୂର୍ଣ୍ଣ ଆନନ୍ଦ ଯେ ସବୁ କିଛିକୁ ଏହା ଅତିକ୍ରମ କରିଯାଏ ପୁରାପୁରି। କୌଣସି କିଛିର ଅନୁଭୂତି ଆଉ ୟା ଆଗରେ ତିଷ୍ଠି ପାରେନି। ତେଣୁ ଏଇ ଭଗବାନଙ୍କ ନିମନ୍ତେ ସଦା ସର୍ବଦା ଗୋଟେ ଅନୁରାଗ ଆମ ଭିତରେ ରହିବା ଦରକାର, ତାଙ୍କୁ ଭଲ ପାଇବା ଦରକାର। ଆଉ ମା କହୁଛନ୍ତି, ଏହା ହଉଛି ସେଇ ଚମତ୍କାର ଅବସ୍ଥା ଯାହାକି ଆମେ ଏଇ ଧରା ପୃଷ୍ଠରେ ଉପଲବ୍ଧି କରିବାକୁ ଚାହୁଁ। ଏଇ ଭଗବାନଙ୍କ ସହିତ ଏକାତ୍ମ ହେଇକି ରହିବାର ଯୋଉ ଆନନ୍ଦ ଅବସ୍ଥା, ଏଇଟା ହିଁ ଧରାପୃଷ୍ଠରେ ସଦା ସର୍ବଦା ଉପଲବ୍ଧ ହଉ, ଏଇଟା ଆମେ ଚାହୁଁ। ଏହା ହଉଛି ସେଇ ଅବସ୍ଥା ଯାହାର ଏ ପୃଥିବୀକୁ ରୂପାନ୍ତରିତ କରିଦେବାର ସମସ୍ତ ଶକ୍ତି ରହିଛି। ପୃଥିବୀକୁ ରୂପାନ୍ତରିତ କରିଦେବ ଏଇ ଅବସ୍ଥା। ଏହି ଅବସ୍ଥା ଦ୍ଵାରା ଏ ପୃଥିବୀ ଭଗବତ ପରିପ୍ରକାଶର ଯୋଗ୍ୟ ହୋଇପାରିବ। ତେଣୁ ଏଇ ଭଲ ପାଇବା କେମିତି ହବ ନା, କୌଣସି ବ୍ୟକ୍ତି ପ୍ରତି, ପରିବାର ପ୍ରତି, ଦେଶ ପ୍ରତି, କୌଣସି ବସ୍ତୁ ପ୍ରତି କୌଣସି ଆସକ୍ତି ଆମ ଭିତରେ ରଖିବା ଉଚିତ ନୁହେଁ। କେବଳ ଭଗବାନଙ୍କ ପ୍ରତି ଗୋଟିଏ ଆସକ୍ତି, ଆଉ ସେଇ ଅନ୍ୟ ସବୁ ଆସକ୍ତି ଗୁଡିକୁ ନିଃଶେଷରେ ଦେଇଦେବାକୁ ହବ। କେବଳ ଭଗବାନଙ୍କ ଠାରେ ନିଜକୁ ଏକାଗ୍ର କରିଦେବାକୁ ହବ। କେବଳ ସେଇ ଦିବ୍ୟ ଭଗବତ ସତ୍ୟ ଚେତନା ଠାରେ ସଦା ସର୍ବଦା ସଂଲଗ୍ନ ହୋଇ ରହିବାକୁ ଚେଷ୍ଟା କରିବାକୁ ହବ। ଏହି ଉପାୟରେ ଆମେ ପାଇପାରିବା ରାଧାଙ୍କ ଚେତନା। ରାଧାଙ୍କ ଚେତନା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ସେଲ୍ଫ ଗିଭିଂ ର ମଧ୍ୟ ଆବଶ୍ୟକତା ରହିଛି। କାରଣ ରାଧାଙ୍କ ଚେତନା ହେଉଛି କମ୍ପ୍ଲିଟ ସେଲ୍ଫ ଗିଭିଂ, ଅର୍ଥାତ୍ ପରିପୂର୍ଣ୍ଣ ଆତ୍ମଦାନ। ଆମକୁ ତାହା ମଧ୍ୟ କରିବାକୁ ଅଛି। ଏମିତି ଗୋଟେ ପରିପୂର୍ଣ୍ଣ ଆତ୍ମଦାନ ଯୋଉଟା କି ଭଗବାନଙ୍କ ଠାରେ ନିଜକୁ ଦେଇଦେବା ର ପୁରା ଗୋଟେ ମନୋଭାବ, ଯୋଉ ଦେଇଦେବା ହଉଛି ତାଙ୍କ ପ୍ରତି ଗୋଟେ ବାସ୍ତବ ଯଥାର୍ଥ ପ୍ରେମ। ତାଙ୍କୁ ଭଲ ପାଇବାର ଏଇଟା ହିଁ ଗୋଟେ ନିଦର୍ଶନ ଯେ ମୁଁ ତାଙ୍କୁ ଦେଇଦେଇଛି ନିଜକୁ। କେବଳ ଦେଇଦେବା ଯୋଉଥିରେ କୌଣସି ଦାବି ନଥିବ, ଏମିତି ଦବା କୌଣସି କିଛି ଦାବି ରଖୁନଥିବା। ମୁଁ ତୁମକୁ ଦେଇଦେଇଛି ନିଜକୁ, ମତେ ଏହା ଦିଅ, ମତେ ଏହା ପ୍ରାପ୍ତ ହଉ, ତାହା ନଥିବ। କେବଳ ସମର୍ପଣ ଓ ନିବେଦନର ଗୋଟେ ଭରପୁର ହୋଇ ରହିଥିବାକୁ ହବ। ସମର୍ପଣ କିଛି ଚାହିଁବନି ପ୍ରତିବଦଳରେ, କୌଣସି ମୂଲଚାଲ କରିବନି, କୌଣସି ସର୍ତ୍ତ ରଖିବନି, କୌଣସି ଗର୍ବ, କୌଣସି କ୍ରୋଧ, ଈର୍ଷା ଏସବୁକୁ ନିଜ ଭିତରେ କେବେ ବି ସେ ପ୍ରଶ୍ରୟ ଦବନି। ଯଦି କୌଣସି କାର୍ଯ୍ୟ ନ ହେଲା, ତେବେ ବି ସମର୍ପଣ ରହିଥିବ, ମୋ ଭିତରେ କ୍ରୋଧ ଆସିବନି ଯେ ଭଗବାନ ମୋ ପାଇଁ ଏହା କଲେନି କାହିଁକି। ଈର୍ଷା ରହିବନି, ତାର ସବୁ ଭଲ ହଉଛି, ମୁଁ ସମର୍ପଣ ଜୀବନ ବଞ୍ଚୁଛି କିନ୍ତୁ ମୋର ଏସବୁ କୌଣସି ଜୀବନରେ ପ୍ରୋଗ୍ରେସ, ମ୍ୟାଟେରିଆଲ ପ୍ରୋଗ୍ରେସ ହଉନି। ଈର୍ଷା ରହିବନି, ସବୁ କିଛି ପଳେଇଥିବ, କେବଳ ଦେଇଦେବାର ଭାବଟି ହିଁ ଥିବ। ଏହିପରି ଭଗବାନଙ୍କୁ ଯଦି ଆମେ ନିଜକୁ ଦେଇଦେବା, ତେବେ ହିଁ ରାଧାଙ୍କ ଚେତନାକୁ ପ୍ରାପ୍ତ ହେଇପାରିବା। ତାହେଲେ ଏହିପରି ନିଜକୁ ଦେଇଦେବା ବଦଳରେ ଆମେ ପାଇବା କଣ? ମା କହୁଛନ୍ତି, ଏହା ବଦଳରେ, ଅର୍ଥାତ୍ ଆମର ପରିପୂର୍ଣ୍ଣ ଆତ୍ମଦାନ ଓ ପ୍ରତିଦାନ, ଆତ୍ମଦାନର ପ୍ରତିବଦଳ ବା ପ୍ରତିଦାନରେ ଭଗବାନ ନିଜକୁ ଦେଇ ଦେଇଥାନ୍ତି ଆମକୁ, ନିଜକୁ ଦେଇ ଦିଅନ୍ତି, ଯାହାକି ଆମର ଅନ୍ତର ଭିତରେ ଏକ ଉପଲବ୍ଧି ଭାବରେ ଅନୁଭୂତ ହୁଏ। ତାଙ୍କର ଉପସ୍ଥିତି ଆମ ମନରେ ଥାଏ, ଆମ ପ୍ରାଣରେ ଥାଏ, ଆମ ଶରୀର ଚେତନାରେ ପୁରାପୁରି ସ୍ପଷ୍ଟ ଭାବରେ ଉପଲବ୍ଧ ହୁଏ। ତାଙ୍କର ଶକ୍ତି ଆମକୁ ଦିବ୍ୟ ପ୍ରକୃତିରେ ନିତ୍ୟ ନୂତନ କରି ଗଢି ତୋଳିଥାଏ, ଏହା ମଧ୍ୟ ଉପଲବ୍ଧ ହୁଏ ଏବଂ ଆମର ସତ୍ତାର ସମସ୍ତ ଗତିବୃତ୍ତିର ଦାୟିତ୍ୱ ସେ ନେଇଯାଆନ୍ତି ଏବଂ ଆମ ପ୍ରକୃତିକୁ ପରିପୂର୍ଣ୍ଣ ପୂର୍ଣ୍ଣତା ଦିଗରେ ଆଗେଇ ନିଅନ୍ତି। ତାଙ୍କର ପ୍ରେମ ଆମକୁ ଆବୃତ କରିକି ନିରନ୍ତର ରହିଥାଏ ଏବଂ ସେ ତାଙ୍କ ବାହୁରେ ଆମକୁ ଉର୍ଦ୍ଧସ୍ଥ ପରମ ଚେତନା ଆଡକୁ ନିଜେ ହିଁ ତୋଳି ନେଉଥାନ୍ତି। ଏଇ ଅନୁଭୂତି ହୁଏ ଯଦି ଆମେ ଭଗବାନଙ୍କୁ ନିଜକୁ ଦେଇଦେବା। ଏତକ ତା ପ୍ରତିବଦଳରେ ପାଇବା, ତାଙ୍କୁ ଆମେ ପାଇଯିବା। ତାଙ୍କର ସମସ୍ତ ସାହାଯ୍ୟ ପ୍ରତି ମୁହୂର୍ତ୍ତରେ ପାଉଥିବା। ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, "The love for the Divine of which I speak is not a psychic love only. It is the love of all the being." ଭଗବାନଙ୍କ ପ୍ରତି ପ୍ରେମ ଯେ କେବଳ ଗୋଟେ ଚୈତିକ ପ୍ରେମ ହୋଇଥିବ, ତାହା ନୁହେଁ। ତାହା ଆମ ସତ୍ତାର ସମସ୍ତ ଅଂଶର ପ୍ରେମ ହେବା ଉଚିତ। ଚୈତ୍ୟ ସହ ମନ, ପ୍ରାଣ, ଶରୀର, ସମଗ୍ର ସତ୍ତାର ପ୍ରେମ। ସମଗ୍ର ସତ୍ତା ତାଙ୍କୁ ଭଲ ପାଇବେ। କେବଳ ଚୈତ୍ୟ ତରଫରୁ ଭଲ ପାଇବା ଆସୁନଥିବ, ଏଇମାନେ ମଧ୍ୟ ତାଙ୍କୁ ଭଲ ପାଉଥିବେ। All are capable of the same self giving. ଆମକୁ ଜାଣି ରଖିବାକୁ ହବ, ଏଇ ମନ, ପ୍ରାଣ ଏବଂ ଶରୀର ମଧ୍ୟ ଚୈତ୍ୟ ଭଳି ସମାନ କ୍ଷମତାଶୀଳ ନିଜକୁ ଦେଇଦେବା ପାଇଁ ଏବଂ ଭଗବାନଙ୍କୁ ନିଜକୁ ଦେଇ ଦେଇ ଭଲ ପାଇବା, ତାହା ଏମାନେ ମଧ୍ୟ ପୂର୍ଣ୍ଣ ଭାବେ ଜାଣନ୍ତି। ତେଣୁ ଆମ ମଧ୍ୟରେ ଏମିତି ସମୟ ସମୟରେ ଭୁଲ ଧାରଣା ରହିଥାଏ ଯେ ପ୍ରାଣରୁ ଯଦି ଭଲ ପାଇବା ଆସୁଛି, ତାହା କେବଳ ଦାବି, ଅହଙ୍ଗତ ଭଲ ପାଇବା, ଦାବି ସହିତ କାମନା ବାସନା ପୂର୍ତ୍ତି କରିବା ପାଇଁ ଗୋଟେ ଭଲ ପାଇବା ହେଇଥାଏ, ଯାହା ଆମେ ଭଗବାନଙ୍କୁ ପ୍ରାଣରୁ ଯଦି ଭଲ ପାଇବା ଆସୁଛି, ତାହେଲେ ତାହା ଶୁଦ୍ଧ ନୁହେଁ ବୋଲି ଭାବୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରାଣ ମଧ୍ୟ ତାର ଆତ୍ମଦାନରେ ପୂର୍ଣ୍ଣତା ଆଣିପାରେ। The vital can be as absolute in its unquestioning self-giving. Nothing can be more generous than its movement when it forfeits itself for the beloved. ଯେତେବେଳେ ପ୍ରାଣ ନିଜକୁ ଭଗବାନଙ୍କ ଠାରେ ଅର୍ପଣ କରିବାର ଏମିତି ଗୋଟେ ଅତ୍ୟଧିକ ଉଦାରତା ତା ଭିତରେ ଅଛି, ସେ ଏହାକୁ ପ୍ରଦର୍ଶନ ବି କରେ ଏବଂ ସେ ଯେତେବେଳେ ନିଜକୁ ତାର ପରମ ପ୍ରେମାସ୍ପଦଙ୍କ ପାଖରେ ଅର୍ପଣ କରେ, ଭଗବାନଙ୍କ ପାଖରେ ଅର୍ପଣ କରେ, ସେ ପୁରାପୁରି ନିଜକୁ ଭୁଲିଯାଏ। ଅର୍ଥାତ୍ ସେ ପୂର୍ଣ୍ଣ ଭାବରେ ନିଜକୁ ଦେଇଦିଏ ଭଗବାନଙ୍କ ପାଖରେ। ତାର ଏଇ ସାମର୍ଥ୍ୟ ଅଛି। ତେଣୁ ଆମେ ଭୁଲ ବୁଝିବାନି, ପ୍ରାଣ ଭିତରୁ ଯୋଉ ଭଲ ପାଇବା ତାହା ଭଗବାନଙ୍କ ପ୍ରତି କେବେ ବି ପୂର୍ଣ୍ଣ ଭଲ ପାଇବା ନୁହେଁ, ତାହା ଆମେ ଭୁଲ ବୁଝିବାନି। ପ୍ରାଣ ମଧ୍ୟରେ ମଧ୍ୟ ପୂର୍ଣ୍ଣ ଭଲ ପାଇବାର ସାମର୍ଥ୍ୟ ରହିଛି। ସେ ପୁରା ଦେଇଦିଏ ନିଜକୁ। ତେଣୁ ମନ, ପ୍ରାଣ ଏବଂ ଶରୀରର ଭଲ ପାଇବା ମଧ୍ୟ ଚୈତ୍ୟ ଭଲ ପାଇବା ସହିତ ମିଶି ସେମାନେ ନିରନ୍ତର ଭଗବତ ଅଭିମୁଖୀ ହେବାର ଆବଶ୍ୟକତା ରହିଛି। ରାଧାଙ୍କ ଚେତନାର ଅନ୍ୟ ଏକ ଦିଗ ମଧ୍ୟ ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି ତାଙ୍କ ଥଟ୍ସ ଆଣ୍ଡ ଅଫରିଂରେ। ସେ କହୁଛନ୍ତି, "Is love only a daughter or handmaid of jealousy? If Krishna loves Chandravali, why should I not love her also?" ପ୍ରେମ କଣ କେବଳ ଈର୍ଷାର ଗୋଟିଏ କନ୍ୟା ହୋଇଥାଏ କି? ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି, ପ୍ରେମ କଣ ସବୁବେଳେ ଈର୍ଷା ସହିତ ସମ୍ପର୍କିତ ହୋଇ ରହିଥାଏ କି? ପ୍ରେମ ଅଛି ମାନେ କଣ ଈର୍ଷା ମଧ୍ୟ ରହିଥିବ କି? ଆମେ ଶୁଣିଛେ, ସବୁବେଳେ ଚନ୍ଦ୍ରାବଳୀଙ୍କ ପାଖକୁ ଯଦି ଶ୍ରୀକୃଷ୍ଣ କେବେ ଯାଆନ୍ତି ବା ତାଙ୍କ ସହିତ କିଛି ସମୟ ଅତିବାହିତ କରନ୍ତି, ରାଧା ଈର୍ଷାନ୍ୱିତ ହୁଅନ୍ତି ବୋଲି ଆମେ ପଢିଛେ। କିନ୍ତୁ ରାଧାଙ୍କର ଯଥାର୍ଥ ଚେତନା କହୁଛି ଏଇଆ, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯଦି କୃଷ୍ଣ ଚନ୍ଦ୍ରାବଳୀକୁ ଭଲ ପାଆନ୍ତି, ତେବେ ମୁଁ ମଧ୍ୟ କାହିଁକି ଚନ୍ଦ୍ରାବଳୀକୁ ଭଲ ପାଇପାରିବିନି? ମୁଁ ଈର୍ଷା କାହିଁକି କରିବି ଏଠି? ମୋ ପ୍ରଭୁଙ୍କର ପ୍ରିୟ ଯିଏ, ପ୍ରିୟ ବସ୍ତୁ ବା ପ୍ରିୟ ବ୍ୟକ୍ତି ମୋର ମଧ୍ୟ ପ୍ରିୟ। ମୋର ପ୍ରଭୁ ଯଦି ଚନ୍ଦ୍ରାବଳୀଙ୍କୁ ଭଲ ପାଆନ୍ତି, ମୁଁ ମଧ୍ୟ ତାଙ୍କୁ ଭଲ ପାଏ। ରାଧାଙ୍କ ଚେତନା ହଉଛି ଏଇଆ। ମାନବିକ ଚିନ୍ତାଧାରାରେ ଆମେ ଭାବିଥିଲେ ରାଧାଙ୍କ ଚେତନା ହଉଛି ସେଭଳି ଈର୍ଷାରେ ପୂର୍ଣ୍ଣ। ତାହା ଶ୍ରୀ ଅରବିନ୍ଦ ଏଇଠି ତାକୁ କ୍ଲିୟର କରିଛନ୍ତି। ଯେତେବେଳେ ଅକ୍ରୁର ଆସିଥିଲେ, ଏଇ କଥାଟି ଆମେ ପୁରାଣରୁ ଜାଣିଛେ, ଯେତେବେଳେ ଅକ୍ରୁର ଆସିଥିଲେ, ମଥୁରାରୁ ଆସିଲେ ଶ୍ରୀକୃଷ୍ଣ ବଳରାମଙ୍କୁ କଂସର ଆଦେଶରେ ମଥୁରାକୁ ନେଇଯିବେ ବୋଲି, ସେତେବେଳେ ଅକ୍ରୁର ଶ୍ରୀକୃଷ୍ଣଙ୍କ ପାଖରେ ଅଛନ୍ତି। ଶ୍ରୀକୃଷ୍ଣ କହିଲେ, ତୁମେ ଯାଅ, ରାଧାଙ୍କ ପାଖରୁ କିଛି ଜ୍ଞାନ ଶିକ୍ଷା କରି ଆସ। ଅକ୍ରୁର ମନେ ମନେ ଭାବିଲେ, ଇଏ ସାଧାରଣ ଗୋଟେ ଗୋପର ଗୋପାଳୁଣୀ, ଇଏ ମତେ କଣ ଜ୍ଞାନ ଶିକ୍ଷା ଦେବେ? ଏହା ଭାବିଲେ ଏବଂ ଯାଇକି ରାଧାଙ୍କ ପାଖରେ ପହଞ୍ଚିଲେ। ମୁଁ ଏତେ ବୟସ୍କ, ମତେ କଣ ସିଏ ଜ୍ଞାନ ଶିକ୍ଷା ଦେଇପାରିବେ? ସାଧାରଣ ଗୋଟେ ଗାଉଁଲି ଗୋପାଳୁଣୀ, ଏହା ଭାବି ସେ ଯାଇ ପହଞ୍ଚନ୍ତି। ସେଠି ରାଧାଙ୍କୁ ଦର୍ଶନ କରିଛନ୍ତି ଏବଂ କହିଲେ, ମତେ ଶ୍ରୀକୃଷ୍ଣ କହିଛନ୍ତି, ଆପଣ କିଛି ଜ୍ଞାନ ଶିକ୍ଷା ଦିଅନ୍ତୁ। ରାଧା କହିଲେ, ମୁଁ ଛାର ଗୋପାଳୁଣୀଟିଏ, ମତେ କି ଜ୍ଞାନ ଜଣା, ମୁଁ ତୁମକୁ ତାହା ଶିକ୍ଷା ଦେବି? ମୁଁ କେବଳ ଏତିକି ଜାଣେ, ମୋର ହୃଦୟଟି ଶ୍ରୀକୃଷ୍ଣଙ୍କ ପ୍ରେମରେ ଭରପୁର ହେଇକି ରଖିଛି। ଏତିକି ମୋ ଭିତରେ ଅଛି। ମୋ ଭିତରେ ଆଉ ଜ୍ଞାନ କଥା ବୋଲି କଣ ଅଛି? ନା, ଆଜି ଶ୍ରୀକୃଷ୍ଣ ଯାଉଛନ୍ତି ମଥୁରାକୁ, ଆପଣଙ୍କୁ କଣ କଷ୍ଟ ଲାଗୁନି? ସେଠୁ ରାଧା କହୁଛନ୍ତି ଯେ ଶ୍ରୀକୃଷ୍ଣ ଯେତେବେଳେ ଏଇଠି ଥିଲେ, ନିଶ୍ଚୟ ମତେ ଖୁସି ଲାଗୁଛି ଯେ ମୁଁ ତାଙ୍କର ସାନ୍ନିଧ୍ୟ ପାଇପାରୁଛି, ସ୍ଥୂଳ ସାନ୍ନିଧ୍ୟ ପାଇପାରୁଛି। ତାଙ୍କୁ ମୁଁ ମାଳା ପିନ୍ଧେଇ ଦଉଛି, ତୁଳସୀର ମାଳା, ସେଥିରେ ମୁଁ ଅତ୍ୟନ୍ତ ଆନନ୍ଦିତ ହଉଛି। ତାଙ୍କର ବଂଶୀସ୍ୱନରେ ମୁଁ ନିଜେ ଭାବ ବିହ୍ୱଳ ହୋଇଯାଉଛି। ଏଗୁଡିକ ମତେ ଆନନ୍ଦ ପ୍ରଦାନ କରୁଛି। କିନ୍ତୁ ଆଜି ଯେତେବେଳେ ମଥୁରାକୁ ଯାଉଛନ୍ତି ମୋର ପ୍ରଭୁ, ସେତେବେଳେ ମୁଁ ଦେଖୁଛି ମଥୁରାବାସୀ ମୋର ଏଇ ଆନନ୍ଦମୟ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ, କେତେ ଆନନ୍ଦିତ ନ ହେବେ ସେମାନେ? ସେଇ ଆନନ୍ଦ ତାଙ୍କ ଭିତରେ କେତେ ପରିମାଣରେ ପ୍ରସ୍ଫୁଟିତ ନ ହବ? ପ୍ରତ୍ୟେକ ତାଙ୍କର ସାନ୍ନିଧ୍ୟ ପାଇଁ କେତେ ଉତ୍ସୁକତା ପ୍ରଦର୍ଶନ ନ କରିବେ? ତାଙ୍କରି ସାନ୍ନିଧ୍ୟ ପାଇଁ ସମସ୍ତେ କେତେ ବିମୋହିତ ହେଇ ନେଇଯିବେ? କେତେ ଯେ ତାଙ୍କୁ ଭଲ ପାଇବା ମିଳିବ! ଅନେକ ତାଙ୍କୁ ଭଲ ପାଇବେ, ତାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବେ। ଇଏ କଣ କମ କଥା? ଏସବୁ ଭଲ ପାଇବା, ମୁଁ ସେମାନଙ୍କ ସହିତ ଏକାତ୍ମ ହେଇଯିବି, ଯାହାକି ମୋର ଭଲ ପାଇବା ତାଙ୍କରି ମାନଙ୍କ ଭିତରେ ଦେଇକି ପ୍ରକାଶିତ ହବ ମୋର ପ୍ରଭୁଙ୍କ ପାଖରେ। କେତେ ଉଚ୍ଚତର ଜ୍ଞାନ! ଏହା ଶୁଣିଲେ ଅକ୍ରୁର ଏବଂ ସେ ସେଇଠି ପୁରାପୁରି ନିଜର ଯାହା ଜ୍ଞାନ ଥିଲା, ଭାବୁଥିଲେ ସେ ମତେ ବୟସ୍କ, ଏତେ ଜ୍ଞାନୀ, ମତେ ସାଧାରଣ ଗୋପାଳୁଣୀ କଣ ଶିକ୍ଷା ଦବ? ସେଠି ସେ ପୁରାପୁରି ଏକଦମ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ମଥାନତ କରି ରାଧାଙ୍କୁ ପ୍ରଣାମ କରିକି ସେ ଜ୍ଞାନ ପାଇ ଫେରିଛନ୍ତି। ଏଇଭଳି ହଉଛି ରାଧାଙ୍କ ଚେତନା। ତେଣୁ ଏଠି ଈର୍ଷାର ସ୍ଥାନ କାହିଁ? ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି ତା ପରବର୍ତ୍ତୀ କାରିକାରେ, ତୁମେ ଯଦି ଭଗବାନଙ୍କୁ ଭଲ ପାଉଛ, ତା ବୋଲି ଯେ ତୁମେ ଚାହୁଁଛ ଭଗବାନ ମଧ୍ୟ ଅନ୍ୟମାନଙ୍କ ଠାରୁ ତୁମକୁ ଅଧିକ ଭଲ ପାଆନ୍ତୁ, ଏହା ଗୋଟେ ମିଥ୍ୟା ଦାବି। ସେ ହେଉଛନ୍ତି ଏକ, ତୁମେ ମାନେ ଅନେକ। ବରଂ ତୁମେ ସମସ୍ତଙ୍କ ସହିତ ହୃଦୟ ଓ ଆତ୍ମାରେ ମିଶି ଏକ ହୋଇଯାଅ, ଯାହା ରାଧା ଏଠି କରିଥିଲେ। ସେତେବେଳେ ଦେଖିବ ଏ ଜଗତରେ କେବଳ ତୁମେ ଏକା ହିଁ ଅଛ। ସମସ୍ତଙ୍କ ସହିତ ହୃଦୟରେ ଆତ୍ମାରେ ମିଶି ତୁମେ ଏକ ହେଇଗଲେ ଦେଖିବ ଜଗତରେ କେବଳ ତୁମେ ଏକା ହିଁ ଅଛ ଓ ଭଗବାନ କେବଳ ତୁମକୁ ହିଁ ଭଲ ପାଉଛନ୍ତି। ଏହି ଚେତନା ଭିତରେ ପ୍ରବେଶ କର। ଏ ହଉଛି ରାଧାଙ୍କ ଚେତନା। ରାଧାଙ୍କ ଚେତନା ସୀମିତ ନୁହେଁ।